ପ୍ରକୃତରେ ଭଗବାନ ଅଛନ୍ତି କି ଭଗବାନ ନାହାନ୍ତି? ଯଦି ଭଗବାନ ଅଛନ୍ତି ତାହେଲେ ମନ୍ଦିରରେ ଅଛନ୍ତି ନା ଗିର୍ଜାରେ ଅଛନ୍ତି ନା ମସଜିଦରେ ଅଛନ୍ତି? ତ ଜାଣିବା ଏଇ ସନ୍ନ୍ୟାସୀ ବାବାଙ୍କ ଠାରୁ ଭଗବାନ ଆକ୍ଚୁଆଲି କୋଉଠି ଅଛନ୍ତି? ମନ୍ଦିରରେ ଅଛନ୍ତି ନା ଗିର୍ଜାରେ ଅଛନ୍ତି ନା ଅନ୍ୟ କୋଉଠି ଅଛନ୍ତି? ଭଗବାନ ହେଲେ ସର୍ବବ୍ୟାପକ। ଭଗବାନ ଅତ୍ର ଯତ୍ର ସର୍ବତ୍ର ବିଦ୍ୟତେ। ଭଗବାନ ସବୁ ଜାଗାରେ ଅଛି, କୋଉ ଜାଗାରେ ନାହାନ୍ତି ବୋଲି କହିହବନି, କାହିଁକିନା ସବୁ ଜାଗାରେ ଅଛନ୍ତି। ଆମେ କହୁଛେ ମଠ, ମନ୍ଦିର, ଗିର୍ଜା, ମସଜିଦ, ସବୁ ଜାଗାରେ ହିଁ ଭଗବାନ ଅଛନ୍ତି ବା ସମସ୍ତଙ୍କ ହୃଦୟରେ ଅଛନ୍ତି। ସବୁ ଜାଗାରେ ମଠ, ମନ୍ଦିର, ଗିର୍ଜା ଆଉ ମସଜିଦ ଇଏ ସବୁ କରାହେଇଛି କେବଳ ଭକ୍ତି ଆସିବା ପାଇଁ। ହେଲା ଯେମିତି ଆମର ଗୋଟେ ବିଦ୍ୟାଳୟ କରାହେଇଛି, ପିଲାମାନେ ପାଠ ପଢିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ କରାହେଇଛି, ଏଇଠି କେବଳ ବିଦ୍ୟା ଦାନ କରାଯିବ। ତେଣୁ ଆମେ ମଠ, ମନ୍ଦିର ଇଏ କେବଳ ଭକ୍ତି ଭାବନା ଆସିବା ପାଇଁ କରାହେଇଛି। ଏ ହେଲା ଭକ୍ତି ଭାବନାର ପ୍ରଥମ ସୋପାନ। ଭଗବାନ ସବୁ ଜାଗାରେ ଅଛନ୍ତି, କାହିଁକିନା ଆମର ଭଗବାନ ହେଲେ ଅବ୍ୟକ୍ତ, ଅନାଦି, ଅଲେଖ, ନିରଞ୍ଜନ। ତେଣୁ ସେ ପ୍ରତ୍ୟେକ ଘଟ ଘଟରେ ସେ ପୁରିକି ରହିଛି। ଭଗବାନ ନଥିବା ଜାଗା ସେମିତି କିଛି ନାହିଁ, ସବୁ ଜାଗାରେ ଅଛନ୍ତି। ଜାଣିଲେ ତ ଭଗବାନ କୋଉଠି ଅଛନ୍ତି? ଭଗବାନ ମନ୍ଦିର ମସଜିଦ କୋଉଠି ନାହାନ୍ତି। ଅଛନ୍ତି ମଣିଷର କର୍ମରେ, ମଣିଷର ମନ ଭିତରେ। ଯଦି ମଣିଷ ସୁକର୍ମ କରିଥାଏ, ମଣିଷ ମଧ୍ୟରେ ହିଁ ଭଗବାନ ଆସିଥାନ୍ତି ଏବଂ ତାର ବହୁ ଉପକାର କରିଥାନ୍ତି। ମନ୍ଦିର ମସଜିଦ ଏଥିପାଇଁ ବନା ଯାଇଥାଏ, ମନରେ ଗୋଟେ ମନ୍ଦିର ମସଜିଦ ଯିବା ମାତ୍ରେ ମନରେ ଗୋଟେ ଭକ୍ତି ଭାବନା ଆସିବ ଏବଂ ମନରେ ଗୋଟେ ଡର ରହିବ, ଆମେ ମନ୍ଦିର ଯାଉଛୁ ଭଗବାନ ଅଛନ୍ତି ବୋଲି। କିନ୍ତୁ ଭଗବାନ ଅଛନ୍ତି ମଣିଷର ହୃଦୟ ମଧ୍ୟରେ ଏବଂ ମଣିଷ ମଧ୍ୟରେ। ଆମେ ଭଗବାନଙ୍କୁ ମଣିଷ ଭିତରେ ନ ଖୋଜି, ଆମେ ପଥର ମୂର୍ତ୍ତି ଭିତରେ ଖୋଜି, ଆମେ ନିଜେ ବଡ଼ ଧର୍ମ ସଙ୍କଟରେ ନିଜକୁ ପକାଇବା ସହିତ ଭଗବାନଙ୍କୁ ମଧ୍ୟ ଧର୍ମ ସଙ୍କଟରେ ପକାଇଥାଉ। ଭଗବାନ ମୂର୍ତ୍ତି ମଧ୍ୟରେ ବି ଖୋଜିଲେ ପାଇବେ, ଭଗବାନଙ୍କୁ ମଣିଷ ମଧ୍ୟରେ ବି ଖୋଜିଲେ ପାଇବେ, ଭଗବାନଙ୍କୁ ଗୋଟେ ଦୁଃଖୀ ଦରିଦ୍ର ରଙ୍କଣୀ ମଧ୍ୟରେ ଖୋଜିଲେ ମଧ୍ୟ ପାଇବେ। ତେଣୁ ସତ୍ ପଥରେ ଚାଲନ୍ତୁ, ଭଗବାନଙ୍କୁ ନିଶ୍ଚିନ୍ତ ଆପଣ ପାଇବେ। ତ ରହୁଛି ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ମତାମତ ଦେବେ। ଏହିପରି ଭିଡ଼ିଓ ଅଧିକ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟସ୍ କରିବାକୁ ଭୁଲିବେ ନାହିଁ। ଯଦି ମନରେ ଅନ୍ୟ କୌଣସି ପ୍ରଶ୍ନ ଅଛି ନିହାତି କମେଣ୍ଟସ୍ କରନ୍ତୁ, ତାର ଉତ୍ତର ମୁଁ ନିଶ୍ଚିନ୍ତ ଖୋଜି ବାହାରି କରିବାକୁ ଚେଷ୍ଟା କରିବି।